ପ୍ରଶାନ୍ତ ବାବୁ ନିଜ ପରିବାର ସହ ବାରିପଦା ଟାଉନରେ ରହି ଆସୁଥିଲେ। ବାପା ବୋଉଙ୍କ ଦେହାନ୍ତ ପରେ ସେ ଗାଁ ଛାଡି ଦେଇଥିଲେ ଏବଂ ସହରରେ ଆସି ସେଟେଲ ହୋଇଯାଇଥିଲେ। ନିଜ ଗାଁ ଛାଡିବାର ତାଙ୍କୁ ପାଖାପାଖି 13 ବର୍ଷ ହୋଇଯାଇଥିଲା। ଏଥିମଧ୍ୟରେ ପ୍ରଶାନ୍ତ ବାବୁଙ୍କ ଦୁଇ ସନ୍ତାନ ହୋଇଯାଇଥିଲା, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ଗଲା ବର୍ଷ ରଜ ସମୟର ଘଟଣା। ପ୍ରଶାନ୍ତ ବାବୁଙ୍କର ପିଲା ନିଜ ଗାଁକୁ ଯିବା ପାଇଁ ଜିଦ୍ ଧରି ବସିଲେ। କାରଣ ସେମାନେ କେବେବି ନିଜର ଗାଁକୁ ଯାଇନଥିଲେ। ପିଲାମାନଙ୍କ ବହୁତ ଜିଦ୍ ପରେ ପ୍ରଶାନ୍ତ ବାବୁ ଗାଁକୁ ଯିବାକୁ ରାଜି ହୋଇଗଲେ। ତାଙ୍କ ସ୍ତ୍ରୀ ମାନିନୀ ଓ ଦୁଇ ପିଲାଙ୍କୁ ଧରି ଗାଁକୁ ଯିବାକୁ ବାହାରିଲେ। ଦୀର୍ଘ 13 ବର୍ଷ ପରେ ନିଜ ଜନ୍ମମାଟିକୁ ଫେରିଲା ପରେ ପ୍ରଶାନ୍ତ ବାବୁଙ୍କୁ ସେଦିନ ପିଲାବେଳର କଥା ମନେ ପଡ଼ିଯାଉଥିଲା। ସେହି ପୋଖରୀ, ସେହି ଆମ୍ବତୋଟା, ସେହି ପୁରୁଣା ହାଇସ୍କୁଲ ସେମିତି ଥିଲା। 13 ବର୍ଷ ହେଲା ଘରଟି ସେମିତି ଖାଲି ପଡ଼ିଥିବାରୁ ବହୁତ ପୁରୁଣା ଦେଖାଯାଉଥିଲା। ପ୍ରଥମ ଦିନ ରଜଟି ତାଙ୍କର ଘର ସଫାସଫିରେ ଚାଲିଗଲା। ଘର ଭିତରେ ସବୁ ଧୁଆଲଗା ଏବଂ ଅଳନ୍ଧୁ ସବୁ ସଫା କରାଗଲା। ସେଦିନ ପ୍ରଶାନ୍ତ ବାବୁଙ୍କୁ ତାଙ୍କ ବାପା ମାଆଙ୍କ କଥା ମନେ ପଡୁଥିଲା। ଘରର ପ୍ରତ୍ୟେକ କାନ୍ଥରେ ପ୍ରଶାନ୍ତ ବାବୁଙ୍କ ଅତୀତ ମନେ ପଡ଼ିଯାଉଥିଲା। କେମିତି ସେ ଆଉ ତାଙ୍କ ବାପା ବୋଉଙ୍କ ଖୁସିରେ ରହି ଆସୁଥିଲେ। ପ୍ରଶାନ୍ତ ବାବୁଙ୍କୁ ଦେଖି ଗାଁର ସାଙ୍ଗମାନେ ବହୁତ ଖୁସି ହୋଇଯାଇଥିଲେ। ତା ପରଦିନ ପ୍ରଶାନ୍ତ ବାବୁଙ୍କ ପିଲାମାନେ ଦୋଳି ଖେଳିବାକୁ ଜିଦ୍ ଧରି ବସିଲେ। ହେଲେ ଦୋଳି ପାଖାପାଖି କେଉଁଠି ବି ନଥିଲା। କିନ୍ତୁ ପ୍ରଶାନ୍ତ ବାବୁଙ୍କ ଦୋଳିର ବନ୍ଦୋବସ୍ତ କରିବାର ଥିଲା। ପଡ଼ିଶା ଘରୁ ଗୋଟିଏ ଦଉଡ଼ି ଆଣି ବାହାରି ପଡ଼ିଲେ ଦୋଳି ବାନ୍ଧିବାକୁ। ପ୍ରଶାନ୍ତ ବାବୁଙ୍କର ମନେ ପଡ଼ିଗଲା କି ତାଙ୍କ ଘର ପଛପଟେ ଗୋଟିଏ ଆମ୍ବ ଗଛ ଥିଲା। ପ୍ରଶାନ୍ତ ବାବୁ ସେଇ ଗଛଟିକୁ ଦେଖିବାକୁ ଘର ପଛପଟକୁ ଗଲେ। ବାନ୍ଧିବାକୁ ଆରମ୍ଭ କଲେ। ପାଖାପାଖି ଅଧଘଣ୍ଟା ସମୟ ଭିତରେ ତାଙ୍କ ଦୋଳି ବାନ୍ଧିବା ଶେଷ ହୋଇଗଲା। ପ୍ରଶାନ୍ତ ବାବୁଙ୍କୁ ଦୁଇ ପିଲା ଦୋଳି ଖେଳିବା ପାଇଁ ଦୌଡ଼ି ଯାଇଥିଲେ। ଏତେ ଖୁସିରେ ଦେଖି ପ୍ରଶାନ୍ତ ବାବୁ ଓ ତାଙ୍କ ସ୍ତ୍ରୀ ମାନିନୀ ଖୁସି ହେଲେ। ନିଜ ପିଲାମାନଙ୍କୁ ଦୋଳି ଜାଗାରେ ଛାଡ଼ି ଦେଇ ଘରକୁ ଆସିଥିଲେ ଭାରି। କିଛି ସମୟ ପରେ ପ୍ରଶାନ୍ତ ବାବୁ ତାଙ୍କ ଝିଅର ଜୋରରେ ଜୋରରେ ଚିଲେଇବା ଶୁଣିଲେ। ସେଠାକୁ ଯାଇ ଦେଖିଲେ ତ ଝିଅଟି ତଳେ ପଡ଼ିଯାଇ ରହିଛି। ତାକୁ ପଚାରିବାରୁ ସେ କହିଲା କି ତାକୁ ଜଣେ କେହି ଅଜଣା ପିଲା ଆସି ଠେଲିଦେଲା। ନିଜ ପୁଅକୁ ପଚାରିବା ଦେଖିବାରୁ ସେ କହିଲା, ମୁଁ ଏଠାରେ କାହାକୁ ବି ଦେଖିନି। ପ୍ରଶାନ୍ତ ବାବୁ ପ୍ରକୃତ ଘଟଣା କ'ଣ ହୋଇଛି ବୁଝି ନ ପାରି ନଥିଲେ। ସେମାନଙ୍କୁ ଘରକୁ ଧରି ଆସିଲେ, କିନ୍ତୁ ପୁଅଟି ସେଠାରେ ଖେଳୁଥାଏ। କିଛି ସମୟ ପରେ ପୁଅଟି ମଧ୍ୟ ଚିତ୍କାର କରି କାନ୍ଦିଲା। ଏଥର ପ୍ରଶାନ୍ତ ବାବୁ ଟିକେ ଚିନ୍ତାରେ ପଡ଼ିଗଲେ। ଦୌଡ଼ିଗଲେ ସେ ପୁଅ ପାଖକୁ। ପୁଅ ସେତେବେଳକୁ ଭୟରେ ଥରୁଥିଲା। ପୁଅକୁ ପଚାରିବାରୁ ସେ କହିଲା କି ସେ ଜଣେ ଅଜଣା ପିଲାକୁ ଦେଖିଲା। ବହୁତ ଭୟଙ୍କର ମୁହଁ କରି ସେ ହସୁଥିଲା। ପ୍ରଶାନ୍ତ ବାବୁ ନିଜ ପୁଅ ଓ ଝିଅଙ୍କୁ ସେହି ଦୋଳି ପାଖକୁ ଖେଳିଯିବାକୁ ସମ୍ପୂର୍ଣ୍ଣ ମନା କରିଦେଲେ। ବୋଧହୁଏ ଗାଁର କୌଣସି ବାଳୁଙ୍ଗା ପିଲା ହୋଇଥିବ ବୋଲି ପ୍ରଶାନ୍ତ ବାବୁ ଭାବିଲେ। ସେଦିନ ରାତିରେ ସବୁ ଖିଆପିଆ କରି ଶୋଇଗଲେ। ରାତି ପାଖାପାଖି 1:45ରେ ପ୍ରଶାନ୍ତ ବାବୁଙ୍କ ନିଦ ବାହାରୁ ଆସୁଥିବା କିଛି ଶବ୍ଦରେ ଭାଙ୍ଗିଗଲା। ନିଜ ସ୍ତ୍ରୀ ମାନିନୀକୁ ମଧ୍ୟ ନିଦରୁ ଉଠାଇଦେଲେ। ବାହାରୁ ଆସୁଥିବା ଶବ୍ଦ ଶୁଣି ପାରୁଛ କି ନାହିଁ ପଚାରିଲେ। ମାନିନୀ ମଧ୍ୟ ସେହି ଶବ୍ଦକୁ ଶୁଣି ପାରୁଛନ୍ତି ବୋଲି ହଁ କରିଲେ। ଶବ୍ଦଟି ବହୁତ ବିଚିତ୍ର ଓ ଭୟଙ୍କର ଥିଲା। ଥରେ ଥରେ ଏମିତି ଶବ୍ଦ ହେଉଥିଲା କି କିଛି ପିଲା ବାହାରେ ଖେଳୁଛନ୍ତି। ଏମିତି ବେଳେ ବେଳେ ଶୁଭାଯାଉଥିଲା କି ଜଣେ କିଏ ଅସହ୍ୟ ପୀଡ଼ାରେ ଚିତ୍କାର କରୁଛି। ପ୍ରଶାନ୍ତ ବାବୁ ଜାଣିପାରୁନଥିଲେ କି ଘର ପଛପଟୁ ଏମିତି ଶବ୍ଦ କାହିଁକି ଆସୁଛି। ଏମିତି ସବୁ ଦ୍ୱନ୍ଦ୍ୱ ଭିତରେ ପ୍ରଶାନ୍ତ ବାବୁ ପଛ ଝରକା ପାଖକୁ ଧୀରେ ଧୀରେ ଚାଲି ଚାଲି ଗଲେ ଏବଂ ଝରକା ଫାଙ୍କରେ ଘରର ପଛପଟିକୁ ଦେଖିବାକୁ ଚେଷ୍ଟା କଲେ। ପ୍ରଶାନ୍ତ ବାବୁ ଯାହା ଦେଖିଲେ ନିଜ ଆଖିରେ ବିଶ୍ୱାସ କରିପାରିଲେ ନାହିଁ। ସେ ଦେଖିଲେ ଗଛ ପାଖରେ ଗୋଟିଏ ଝିଅଟି ଠିଆ ହୋଇଛି। ତା ବୟସ ପାଖାପାଖି 13ରୁ 14 ବର୍ଷ ହେବ। ସେହି ଦଉଡ଼ିରେ ସେହି ସେହି ଝିଅଟି ଜୋରରେ ଜୋରରେ ଦୋଳି ଖେଳୁଥିଲା। ଏତେ ଜୋରରେ ଦୋଳି ଖେଳିବାର ପ୍ରଶାନ୍ତ ବାବୁ ଆଗରୁ କେବେ ଦେଖିନଥିଲେ। ଦୋଳିଟି ସମ୍ପୂର୍ଣ୍ଣ ଗଛର ଉପର ଡାଳକୁ ଲାଗିଯାଉଥିଲା। ସେଠାରେ କିଏ ଅଛି ଏବଂ ଏତେ ଜୋରରେ କିଏ ଦୋଳି ଖେଳୁଛି? ହଠାତ୍ କିଛି ଗୋଟେ ଦୋଳିରୁ ତଳକୁ ଖସି ପଡ଼ିଲା। ମାନିନୀ ତାକୁ ପାଖକୁ ଡାକି କ'ଣ ଚାଲିଛି ବୋଲି ଦେଖିବାକୁ କହିଲେ। ସ୍ୱାମୀ ସ୍ତ୍ରୀ କିଛି ବି ବୁଝିପାରୁନଥିଲେ। ପ୍ରଶାନ୍ତ ବାବୁ ଓ ତାଙ୍କ ସ୍ତ୍ରୀ ସ୍ତବ୍ଧ ହୋଇଗଲେ। ପ୍ରଶାନ୍ତ ବାବୁ ତାକୁ ରକ୍ଷା କରିବାକୁ ବାହାରୁଥିଲେ ହିଁ ସେ ଦେଖିଲେ କି ସେ ଝିଅଟି ଆପେ ଆପେ ଉଠିଗଲା। ସତେ ଯେପରି ତା'ର କିଛି ବି ହୋଇନାହିଁ। ଏହା ଦେଖି ଦୁହେଁ ବହୁତ ଡରିଗଲେ। ଏହା କୌଣସି ମଣିଷ ପକ୍ଷେ ସମ୍ଭବ ନଥିଲା। ଝିଅଟି ଗୋଟିଏ ବିକଟାଳ ଶବ୍ଦ କରି ଦୋଳିରେ ବସିଗଲା। ଜୀବନରେ ଥରେ ପ୍ରଶାନ୍ତ ବାବୁ ଓ ତାଙ୍କ ସ୍ତ୍ରୀ ଗୋଟିଏ ପ୍ରେତକୁ ଦେଖିଲେ। ଚୁପଚାପ ସେଠାରୁ ଆସି ନିଜ ବେଡ୍ ରୁମକୁ ଚାଲିଗଲେ। ଆଉ ସକାଳ ହେବାର ଅପେକ୍ଷା କଲେ। ସେହି ପ୍ରେତର ଶବ୍ଦ ପାଖାପାଖି ରାତି 3ଟାରେ ବନ୍ଦ ହୋଇଗଲା। ସକାଳ ପାହିବା ମାତ୍ରେ ପ୍ରଶାନ୍ତ ବାବୁ ଗାଁ ଲୋକମାନଙ୍କୁ କହିଲେ। ଲୋକଙ୍କ କହିବାର ଥିଲା କି କିଛି ବର୍ଷ ପୂର୍ବେ ରଜରେ ସେହି ଗଛରେ ଗୋଟିଏ ଦୋଳି ହୋଇଥିଲା। ସେହି ଗାଁର ଗୋଟିଏ ଝିଅ ଦୋଳି ଖେଳୁ ଖେଳୁ ସେଥିରୁ ଖସି ପଡ଼ିଲା ଏବଂ ତା'ର ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ସ୍ଥାନୀୟ ଡାକ୍ତରଖାନା ନେଲା ବାଟରେ ହିଁ ତା'ର ମୃତ୍ୟୁ ଘଟିଥିଲା। ପ୍ରତି 2-3 ବର୍ଷରେ ଥରେ ସେ ଗଛରେ ସେହି ଝିଅକୁ ଦେଖୁଥାନ୍ତି ବୋଲି ଲୋକମାନେ କୁହନ୍ତି। କିନ୍ତୁ ସେ ଆତ୍ମାଟି କେବେ କାହାର କ୍ଷତି କରୁନାହିଁ। ଯଦି ସେହି ଗଛରେ କିଏ ଦୋଳି ଖେଳେ, କିଛି ମାତ୍ରାରେ ଆକ୍ରମଣ କରେ ବୋଲି କହିଲେ। ସେଦିନ ପ୍ରଶାନ୍ତ ବାବୁ ଓ ତାଙ୍କ ସ୍ତ୍ରୀ ପିଲାଛୁଆଙ୍କୁ ନେଇ ବାରିପଦା ଚାଲି ଆସିଲେ। କିନ୍ତୁ ସେଦିନ ସେ ଯାହା ଦେଖିଲେ ନିଜ ଜୀବନରେ କେବେ ଭୁଲି ପାରିବେନି।